ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଦୃଶ୍ୟ ଶକ୍ତି ଭୂତ ଆଦି ସତରେ ଅଛନ୍ତି କି ନାହିଁ, ଏ ପ୍ରଶ୍ନର ଉତ୍ତର ଆଜି ଯାଏଁ ମିଳିନାହିଁ। ଚଳଚ୍ଚିତ୍ର ଶିଳ୍ପରେ ମଧ୍ୟ ଏ ବିଷୟକୁ ସମ୍ବଳ କରି ବେଶ କେତୋଟି ସିନେମା ନିର୍ମିତ ହୋଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଭଳି କାହାଣୀ ଅଭାବ ନାହିଁ। ଏହି ଅଦୃଶ୍ୟ ଶକ୍ତି ହୋଇପାରେ ଭୂତ, ପ୍ରେତ ଅବା ଅସରରେ, ଯିଏ କାହାଣୀରେ ବେଶ ଗୁରୁତ୍ୱ ରଖୁଛି। ଆଶଙ୍କା, କଳନ, ଉତ୍କଣ୍ଠାକୁ ଜନ୍ମ ଦେଉଛି, ଭୀତି ସଞ୍ଚାର କରୁଛି ଏହି ଅଦୃଶ୍ୟ ଶକ୍ତି। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଏ ଚଳଚ୍ଚିତ୍ରର ନାଁ ରଖାଯାଇଛି ଅଦୃଶ୍ୟ। ଏହି ଅଦୃଶ୍ୟ ଚରିତ୍ର ନିର୍ବାହ କରୁଛନ୍ତି ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର। ମା ଗାୟତ୍ରୀ ଫିଲ୍ମସ ବ୍ୟାନରରେ ନିର୍ମାଣଧୀନ ଏ କଥାଚିତ୍ରର ମୁଖ୍ୟ ନାୟକ ଚରିତ୍ରରେ ନିର୍ବାହ କରୁଛନ୍ତି ଅଭିଷେକ ଗିରି। କାହାଣୀ ଲେଖିବା ସହ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟନାରାୟଣ ସାହୁ। ପ୍ରଯୋଜନାରେ ଅଛନ୍ତି ସୁନନ୍ଦା ସାହୁ ଓ ରାଜେଶ ଅଗ୍ରୱାଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହି ସିନେମାର ସୁଟିଂ ପ୍ରାୟ ଆରମ୍ଭ ହୋଇସାରିଲାଣି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଅଲିଉଡ଼ରେ ତ ହରର ସିନେମା ଆସିବା ବହୁତ କମ୍, ତ ଆପଣମାନେ ଏହି ଅଦୃଶ୍ୟ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଷ୍ଟେ ଟ୍ୟୁନ୍ ଟୁ ଅଲିଉଡ଼ ଟକ୍। ଜୟ ଜଗନ୍ନାଥ।